ହରେ କୃଷ୍ଣ। ଚାଲନ୍ତୁ ଗୋଟେ ଷ୍ଟୋରି ମାଧ୍ୟମରେ କିଛି ଶିଖିବା। କୁରୁକ୍ଷେତ୍ର ମଇଦାନ ଶଙ୍ଖଦାନ ହୋଇସାରିଛି। ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସେହି ସମୟରେ ମହାନ ଯୋଦ୍ଧା ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନଙ୍କ ଧନୁଷ ହାତରୁ ଖସିଗଲା। ତାଙ୍କ ଆଖିରେ ଲୁହ, ତାଙ୍କ ଛାତିରେ ବେଦନା, ହାତ କମ୍ପୁଥିଲା, ଦେହ ସାରା ଥରୁଥିଲା। ଭଗବାନ କୃଷ୍ଣଙ୍କୁ ଦେଖି କହୁଛନ୍ତି, ହେ ମାଧବ, ମୁଁ ଏହି ଯୁଦ୍ଧ କରିପାରିବିନି। ଭଗବାନ ଶ୍ରୀକୃଷ୍ଣ ଶାନ୍ତ ଥିଲେ। ସେ ଜାଣୁଥିଲେ ଏହା କେବଳ ଭୟ ନୁହଁ, ଏହା ମନର ଦ୍ୱନ୍ଦ୍ୱ। ଅର୍ଜୁନ ଚାରିପଟେ ଦେଖିଲେ। ଗୁରୁ, ପିତାମହ, ନିଜ ପରିବାର, ଭାଇ ବନ୍ଧୁ ସମସ୍ତେ ଅଛନ୍ତି। କିଛି ସମୟ ପରେ ସେ ଧୀରେ କୃଷ୍ଣଙ୍କୁ ଦେଖି କହିଲେ, ତାଙ୍କ ଓଠ ଥରୁଥିଲା। ସେ ଦ୍ୱନ୍ଦ୍ୱରେ ଥିଲେ। କ'ଣ କରିବି ଜାଣିପାରୁନଥିଲେ। ସେ ପୁରା ବିଚଳିତ ଥିଲେ। କ'ଣ କରିବି କ'ଣ ନ କରିବି କିଛି ଜାଣିପାରୁନାହାନ୍ତି। ତାଙ୍କ ମନରେ, ତାଙ୍କ ହୃଦୟରେ ସମର୍ପଣ ଭାବ ଆସିଲା। ସିଏ ଏବେ ଭଗବାନଙ୍କୁ ସମର୍ପଣ ହେବାକୁ ଯାଉଛନ୍ତି। ସିଏ ମିତ୍ରତା ଛାଡ଼ିକି ଶିଷ୍ୟ ହେବାକୁ ଯାଉଛନ୍ତି। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତାଃ ଯଚ୍ଛ୍ରେୟସ୍ୟାନ୍ ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେऽହଂ ସାଧୁ ମାଂ ତ୍ୱଂ ପ୍ରପନ୍ନମ୍। ଅର୍ଜୁନ କହିଲେ, ହେ କୃଷ୍ଣ, ହେ ମାଧବ, ମୁଁ ଭ୍ରମରେ ପଡ଼ିଛି। ମୁଁ କିଛି ବୁଝିପାରୁନାହିଁ। କ'ଣ ମୋ ପାଇଁ ଭଲ, କ'ଣ ମୋ ପାଇଁ ଶ୍ରେୟସ୍କର, ମୁଁ ଜାଣିପାରୁନାହିଁ। କୃପା କରିକି ମୋତେ କୁହନ୍ତୁ, ମୋ ପାଇଁ କ'ଣ ଭଲ ତାହା ମୋତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି। ଆପଣ ମୋର ଗୁରୁ। କୃପା କରିକି ମୋତେ କୁହନ୍ତୁ, ମୁଁ କ'ଣ କରିବା ଦରକାର। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖି ଛୋଟ ମୁସ୍କାନ ଦେଲେ, ଛୋଟ ହସିଲେ। ଏହା ହିଁ ସେ ମୁହୂର୍ତ୍ତ ଥିଲା ଯେତେବେଳେ ଅର୍ଜୁନ ତାଙ୍କ ମିତ୍ରତା ଭାବକୁ ଛାଡ଼ିକି ଭଗବାନଙ୍କୁ ସମର୍ପଣ ହେଇକି ଭଗବାନଙ୍କୁ ଗୁରୁ ରୂପେ ଆଉ ସେ ନିଜେ ଶିଷ୍ୟ ହେଲେ। ଏବଂ ସେଠାରୁ ଆରମ୍ଭ ହେଲା ଭଗବାନ ଗୀତାର ଜ୍ଞାନ ଦେବାକୁ ଯାଉଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ସେଠି କିଛି ଆରମ୍ଭ ହୋଇନଥିଲା। ଏପର୍ଯ୍ୟନ୍ତ ଭଗବାନ କୃଷ୍ଣ କିଛି ଦେଇନଥିଲେ ଉପଦେଶ। ଏପର୍ଯ୍ୟନ୍ତ ତ ଭଗବାନ ଅର୍ଜୁନଙ୍କୁ ଖାଲି ପ୍ରଶଂସା କରୁଥିଲେ, ତୁମେ ତ ମହାନ ଯୋଦ୍ଧା, ତୁମେ ତ ବହୁତ କିଛି ପରାକ୍ରମ ତୁମ ଭିତରେ ଅଛି, ତୁମେ ବହୁତ କିଛି କରିପାରିବ, ତୁମେ କ'ଣ ଏମିତି ହେଉଛ, ଏସବୁ କହୁଥିଲେ। କିନ୍ତୁ ଯେତେବେଳେ ଅର୍ଜୁନ ଭଗବାନଙ୍କୁ ସମର୍ପଣ ହେଲେ, ସେତେବେଳେ ଭଗବାନ ଉପଦେଶ ଦେବାକୁ ଯାଉଛନ୍ତି। ଜୀବନର ଶିକ୍ଷା ଆମେ ବହୁତ କିଛି ଶିଖିପାରିବା ଯେତେବେଳେ ଆମେ ଅହଙ୍କାର ଛାଡ଼ି ସତ୍ୟ ମନରେ ସମର୍ପଣ ହେବା। ଶିକ୍ଷା ନେବା ପାଇଁ ଯେତେବେଳେ ଆମେ ଚାହୁଁଛେ, ତ ସବୁକିଛି ଅହଙ୍କାର ସବୁ ଛାଡ଼ିବା ଦରକାର, ସମର୍ପଣ ହେବା ଦରକାର। ସେତେବେଳେ ଯାଇକି ଜ୍ଞାନ ଆମ ଜୀବନକୁ ଆସେ। ସେତେବେଳକୁ ଯାଇକି ଗୁରୁ ଆମକୁ କୃପା କରନ୍ତି। ହରେ କୃଷ୍ଣ।